ସାଙ୍ଗମାନେ ମୁଁ ଆଶୁତୋଷ। ଆଜି ମୋ ଜୀବନର ଏକ ଅଭୁଲା ସ୍ମୃତିକୁ ଏହି କାହାଣୀ ମାଧ୍ୟମରେ ବର୍ଣ୍ଣନ କରିବାକୁ ଚାହୁଁଛି। ଏମିତି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନରେ କ୍ଲିକ୍ କରି ଆମ ସହିତ ଯୋଡ଼ି ହୋଇକି ରୁହନ୍ତୁ। ଆଶା କରୁଛି କାହାଣୀଟି ଆପଣମାନଙ୍କ ନିଶ୍ଚିତ ମନୋରଞ୍ଜନ କରିବ। ଏହି ଘଟଣାଟି ସେତେବେଳେ ଘଟିଥିଲା ଯେତେବେଳେ ମୁଁ ଯୁକ୍ତ 2ରେ ପାଠ ପଢ଼ୁଥିଲି। ସେତେବେଳେ ମୋର ବୟସ 19 ବର୍ଷ ହୋଇଥିଲା। ମୋତେ ସେତେବେଳେ ଏସବୁ ବିଷୟରେ କିଛି ବି ଜଣାନଥିଲା। ସେତେବେଳେ ନୀଳିମା ମ୍ୟାଡ଼ାମ୍ ଆମ କ୍ଲାସ୍ରେ ସାହିତ୍ୟ ପଢ଼ାଉଥାନ୍ତି। ସିଏ ସବୁଦିନ ଶାଢ଼ୀ ପିନ୍ଧିକି କଲେଜ ଆସନ୍ତି। ତାଙ୍କର ବୟସ 24 ବର୍ଷ ପାଖାପାଖି ହେବ। ଦେଖିବାକୁ ସିଏ ପୁରା ଚୁଲବୁଲି ପ୍ରଜାପତି ଭଳି। ମୁଁ କ୍ଲାସ୍ରେ ପ୍ରାୟତଃ ଆଗ ଧାଡ଼ିରେ ବସେ। ଗୋଟିଏ ଦିନ ମ୍ୟାଡ଼ାମ୍ ମୋରି ପାଖରେ ଛିଡ଼ା ହୋଇକି ପାଠ ପଢ଼ାଉଥିଲେ। ମୋତେ ପୁରା ଲାଗିକି ଛିଡ଼ା ହୋଇଥିଲେ। ମୋ ପିଠିରେ ତାଙ୍କ ଦେହର ଉଷ୍ମତା ଅନୁଭୂତ ହେଉଥିଲା। ମୋତେ ଲାଗୁଥିଲା କି ତାଙ୍କର ପୁରା ଓଜନ ମୋରି ଉପରେ ଲଦି ଦେଇଛନ୍ତି। ମୋତେ ଭାରି ଅଜବ ଲାଗୁଥିଲା, ହେଲେ ମୁଁ କିଛି ବୁଝିପାରୁନଥିଲି। ଏମିତି କିଛି ଦିନ କଟିଗଲା। ଦିନେ ମୋର ଗୋଟିଏ ସାଙ୍ଗ ତା ମୋବାଇଲରେ ମୋତେ ଗରମ ଭିଡ଼ିଓ ସବୁ ଦେଖେଇଲା। ତେବେ ଯାଇକି ମୋତେ ଜଣାପଡ଼ିଲା ଅସଲ କଥାଟି କ'ଣ। ଜୀବନରେ ପ୍ରଥମ କରି ଜାଣିଲି ଯେ ଗୋଟିଏ ପୁଅ ଆଉ ଗୋଟିଏ ଝିଅ ମଧ୍ୟରେ ଏମିତି ସବୁ ଖେଳ ହୁଏ ବୋଲି। ଆଉ ଏସବୁକୁ ଭାବି ଭାବି ମୁଁ ପୁରା ଗରମ ହୋଇକି ରହୁଥିଲି। ଏବେ ମୋତେ ଖେଳିବା ପାଇଁକି ନିହାତି ଗୋଟିଏ ଟୋକି ଦରକାର ଥିଲା। ମୁଁ ମୋର ମେସିନ୍କୁ ଚଲେଇକି ପ୍ରାୟତଃ ପାଣି ବାହାର କରିଦେଉଥିଲି। ଏମିତିରେ ଗୋଟିଏ ଦିନ ନୀଳିମା ମ୍ୟାଡ଼ାମ୍ କ୍ଲାସ୍ କରୁଥିଲେ। ଆମ କ୍ଲାସ୍ରେ ଗୋଟିଏ ପିଲାର ପଇସା ଚୋରି ହୋଇଯାଇଥିଲା। ତେଣୁ ମ୍ୟାଡ଼ାମ୍ ପୁରା କ୍ଲାସ୍ରେ ସମସ୍ତଙ୍କୁ ଚେକ୍ କରୁଥିଲେ। ଯେତେବେଳେ ମୋ ପାଖକୁ ଆସିଲେ ମୁଁ ସେତେବେଳେ ମ୍ୟାଡ଼ାମ୍ କଥା ଭାବିକି ପୁରା ଗରମ ହୋଇକି ଥିଲି। ସିଏ ମୋତେ ଠିଆ ହେବା ପାଇଁ କହିଲେ। ସେତେବେଳେ ମୋର ତ ପୁରା ଗରମ ହୋଇକି ଥିଲା। ଦେଖିକି ସିଏ ମୁରୁକି ହସିଦେଲେ। ଆଉ ଚେକ୍ କରୁଥିବା ସମୟରେ ତାଙ୍କର ହାତ ବାଜିଗଲା। ସିଏ ପୁରା ଚମକି ଉଠିଲେ ଆଉ ମୋତେ ଅନେଇଲେ। ମୁଁ ତ ପୁରା ପୁରୀ ଡରି ଯାଇଥିଲି। ସିଏ ଏଥର ବୁଝି ଯାଇଥିଲେ କି ମୁଁ ଏବେ ବଡ଼ ହୋଇଗଲିଣି। ସେଦିନ ମ୍ୟାଡ଼ାମ୍ ତାଙ୍କ କ୍ଲାସ୍ ଶେଷ କରିକି ଚାଲିଗଲେ। କଲେଜ ଛୁଟି ସମୟରେ ସମସ୍ତେ ଯେତେବେଳେ ଘରକୁ ଯାଉଥିଲେ ସେତିକି ବେଳେ ମ୍ୟାଡ଼ାମ୍ ଆସିକି ତାଙ୍କର ଫାଇଲ୍ ଗୋଟେ ଧରେଇଦେଲେ। ମୋତେ କହିଲେ ଏଇଠି ଥାଅ ଆଶୁତୋଷ, ମୁଁ ଆସୁଛି। ତାଙ୍କର ଏମିତି କଥା ଶୁଣିକି ମୁଁ ପୁରାପୁରି ଡରିଗଲି। ସମସ୍ତେ ଚାଲିଗଲେ କିନ୍ତୁ ମୁଁ ସେଇଠି କ୍ଲାସ୍ରେ ବସିଥିଲି। ମନେ ମନେ ଭାବୁଥିଲି ମ୍ୟାଡ଼ାମ୍ ଆଜି ପ୍ରିନ୍ସିପାଲ୍କୁ ମୋ ବିଷୟରେ ଅଭିଯୋଗ କରିବାକୁ ଗଲେ ବୋଧେ। ହେଲେ ମୁଁ କିଛି ବୁଝିପାରୁନଥିଲି ଏବେ କରିବି କ'ଣ। କଲେଜରୁ ପ୍ରାୟ ସମସ୍ତେ ଚାଲିଯାଇଥିଲେ। ଅଧଘଣ୍ଟା ପାଖାପାଖି ପରେ ମ୍ୟାଡ଼ାମ୍ ଆସିଲେ। ତାଙ୍କୁ ଦେଖିକି ମୁଁ ଛିଡ଼ା ହୋଇପଡ଼ିଲି। ସିଏ ବୁଝିପାରୁଥିଲେ କି ମୁଁ ପୁରାପୁରି ଡରିକି ଅଛି। ମୋତେ ପଚାରିଲେ କ'ଣ ହେଲା ଆଶୁତୋଷ, ଏତେ ଡରୁଛ କାହିଁକି, ସକାଳେ ତ ପୁରା ଜୋସ୍ରେ ଥିଲ। ତାଙ୍କର ତିରିଛି ନଜରରେ ସିଏ ମୋର ଜିନିଷକୁ ବାରମ୍ବାର ଅନାଉଥିଲେ। ଏତିକିବେଳେ ମୁଁ କହିଲି ସକାଳର ଘଟଣା କାରଣରୁ ମୋତେ ଡର ଲାଗୁଛି। ମୁଁ ଭାବିଲି କି ଆପଣ ପ୍ରିନ୍ସିପାଲ୍ଙ୍କ ପାଖରେ ମୋ ନାଁରେ ଅଭିଯୋଗ କରିବାକୁ ଯାଇଛନ୍ତି ବୋଧେ। ଏକଥା ଶୁଣିକି ସିଏ ମୋ ଆଡ଼କୁ ଚାହିଁକି କହିଲେ ଆଚ୍ଛା। ସେଦିନ ମ୍ୟାଡ଼ାମ୍ ଏକ ନୀଳ ରଙ୍ଗର ଶାଢ଼ୀ ପିନ୍ଧିକି ଆସିଥିଲେ। ସିଏ ମୋ ପାଖକୁ ଆସିଲେ। ତାଙ୍କୁ ଦେଖିକି ଏଥର ମୋର ସବୁ ଡର ଛାଡ଼ିଗଲା। ଧୀରେ ଧୀରେ ମୁଁ ତାଙ୍କୁ ଆଖି ପୂରେଇକି ଦେଖିବାକୁ ଲାଗିଲି। ଏଥର ମୋର ଜିନିଷ ଧୀରେ ଧୀରେ ବଡ଼ ହେବାକୁ ଲାଗିଲା। ଆଉ କିଛି ବି କହିବା ଦରକାର ନଥିଲା, ସବୁ କିଛି ଆଖିରେ ଆଖିରେ ବୁଝି ହେଉଥିଲା। ଏବେ ସିଏ ବି ରେଡ଼ି ହୋଇଥିଲେ ଆଉ ମୁଁ ବି। ଆଜି ପର୍ଯ୍ୟନ୍ତ ମୁଁ ଖାଲି ମୋବାଇଲ୍ ଦେଖିକି ଯାହା କିଛି ଜାଣିଥିଲି, କିନ୍ତୁ ଆହୁରି ବହୁତ କିଛି ଜାଣିବାକୁ ବାକି ଥିଲା। ସିଏ ମୋ ପାଖକୁ ଆସିଲେ। ମୁଁ ଦୁଇ ହାତରେ ତାଙ୍କର ଦୁଇ ଗାଲକୁ ଧରିଲି। ଧୀରେ ଧୀରେ ଓଠକୁ ନେଇକି ଓଠରେ ମିଶାଇଦେଲି। ତାଙ୍କ ଦେହର ଉଷ୍ମତାକୁ ବେଶ ବାରି ପାରୁଥିଲି।
ସିଏ ବି ମୋର ପୁରା ସାଥ ଦେଉଥିଲେ। ଧୀରେ ଧୀରେ ତାଙ୍କ ଫୁଲ ଗୁଡ଼ିକୁ ଦଳିବାକୁ ଲାଗିଲି। ଆଜି ପର୍ଯ୍ୟନ୍ତ ଯେଉଁ ପତଳା ଅଣ୍ଟାକୁ ଲୁଚି ଲୁଚିକି ଦେଖୁଥିଲେ, ଆଜି ସେଇଠି ଧୀରେ ଧୀରେ ହାତ ବୁଲେଇବାକୁ ଲାଗିଲେ। ଏବେ ତାଙ୍କର ମୁଣ୍ଡର ବାଳକୁ ଗୋଟିଏ ହାତରେ ଆଉଁସି ଦେଉଥିଲେ। ସିଏ ଆହୁରି ମୋ ସହିତ ପୁରା ଚିପିକି ଲାଗି ଯାଉଥିଲେ। ଏଥର ମୁଁ ତାଙ୍କର ଫୁଲ ଗୁଡ଼ିକ ଖୋଲିକି ବାହାର କରିଦେଲି। ତାଙ୍କ ପଛପଟରେ ମୁଁ ଥିଲି। ମୋର ଜିନିଷର ଛୁଆଁ ବି ସିଏ ତାଙ୍କ ପଛପଟରୁ ପାଉଥିଲେ। ପଛକୁ ହାତ ବଢ଼େଇକି ମୋର ବଡ଼ ଖେଳନାକୁ ଧରି ପକେଇଲେ। ତାଙ୍କ ନରମ ହାତର ଛୁଆଁରେ ମୋର ତ ଆହୁରି ଟାଣ ହେବାକୁ ଲାଗିଲା। ଏବେ ମୁଁ ପଛରେ ଥାଇକି ଧୀରେ ଧୀରେ ତାଙ୍କ ଫୁଲ ଗୁଡ଼ିକୁ ଦଳୁଥିଲି। ତାଙ୍କର କଣା ପାଖରେ ଗୋଟିଏ ହାତକୁ ପୁରେଇଦେଲି। ଏବେ ମୁଁ ତାଙ୍କୁ ନେଇକି ବେଞ୍ଚ ଉପରେ ବସେଇଦେଲି। ଧୀରେ ଧୀରେ କପଡ଼ାକୁ ଉପରକୁ ଟେକିକି ତାଙ୍କର ଅସଲ ଜିନିଷକୁ ଥରେ ଦର୍ଶନ କରିଦେଲି। ଆଉ ସିଏ ବି ମୋର ଖୋଲିକି ବାହାର କରିଦେଲେ। ଧୀରେ ଧୀରେ ହାତ ବୁଲେଇବାକୁ ଲାଗିଲେ। ମୁଁ ଏତିକି ବେଳେ ମୋର ନେଇକି ତାଙ୍କ ପାଟିରେ ପୁରେଇବାକୁ ଯାଉଥିଲି, କିନ୍ତୁ ସିଏ ମାନିଲେନି। ମୁଁ ଯାଇକି ତଳେ ବସି ପଡ଼ିଲି ଆଉ ତାଙ୍କର ସେଇଠି ମୁହଁ ଲଗେଇକି ଚାଟିବାକୁ ଲାଗିଲି। ସିଏ ବି ଭରପୁର ମଜା ନେଉଥିଲେ। ବହୁତ ସମୟ ଧରିକି ଚାଟି ଚାଟିକି ପୁରା ନାଲ କରିଦେଲି। ସିଏ ମୋର ମୁଣ୍ଡକୁ ଧରିକି ସେଇଠି ଆହୁରି ଜାକି ହେଉଥିଲେ, ପୁରା ଚରମ ସୀମାରେ ପହଞ୍ଚି ଯାଇଥିଲେ। ତାଙ୍କର ଫୁଲ ଦୁଇଟିକୁ ସେ ନିଜେ ଦୋଳି ହେଉଥିଲେ ଆଉ ଜୋର ଜୋର ଚିତ୍କାର କରୁଥିଲେ। ଏତିକି ବେଳେ ଥରେ ସିଏ ପାଣି ଛାଡ଼ିଦେଲେ, ମୁଁ ସେଗୁଡ଼ିକୁ ଖାଇଗଲି। ଏଥର ସିଏ ଟିକେ ଶାନ୍ତ ହୋଇଗଲେ ଆଉ ମୁଁ ଉଠିକି ଛିଡ଼ା ହେଲି। ପୁଣି ସିଏ ମୋର ଜିନିଷକୁ ହାତରେ ଧରିକି ଧୀରେ ଧୀରେ ଖେଳିବାକୁ ଲାଗିଲେ। ଏଥର ମୁଁ ବି ମୋର ନେଇକି ତାଙ୍କ ପାଟିରେ ଦେଇଦେଲି। ସିଏ ମନା କଲେ ଆଉ ହାତରେ ଧରିକି ନେଇ ତାଙ୍କ ପଡ଼ିଆ ମଝି ଗାତ ପାଖରେ ଜୋଖିଦେଲେ। ଖାଲି ରଗଡ଼ି ହେଉଥିଲେ। ମୁଁ ବି ଠିକ୍ସେ ଲଗେଇକି ଗୋଟିଏ ଜୋରଦାର ଧକ୍କା ମାରିଲି। ସିଏ ପୁରା ଚିଲ୍ଲେଇ ଉଠିଲେ। ଏଥର ପୁରା ବଳ ଲଗେଇକି ଦମରେ ଖେଳିବାକୁ ଲାଗିଲେ। ସିଏ ବି ଜୋର ଜୋର ଶବ୍ଦ ବାହାର କରୁଥିଲେ। ମୁଁ ଗୋଟି ଗୋଟି କରିକି ବିଭିନ୍ନ ପ୍ରକାରର ଖେଳ ଖେଳିଲି। କିଛି ସମୟ ପରେ ସିଏ ଆଉଟ୍ ହୋଇଗଲେ। ମୁଁ କିନ୍ତୁ ସେମିତି ଖେଳି ଚାଲିଥିଲି। ଏଥର ସିଏ ଉଠିକି ଛିଡ଼ା ହେଲେ, ମୋତେ ଧରିକି ତଳେ ପକେଇଦେଲେ ଆଉ ମୋ ଉପରକୁ ଆସିକି ତାଙ୍କ କଣାରେ ପୁଣି ଜୋକିଦେଲେ ଆଉ ଜୋର ଜୋର ନାଚି ନାଚିକି ଖେଳିବାକୁ ଲାଗିଲେ। ଏମିତି କରିକି ଆମେ ବିଭିନ୍ନ ପ୍ରକାରର ଖେଳ ଖେଳିଲୁ। ପାଖାପାଖି 2 ଘଣ୍ଟା ପର୍ଯ୍ୟନ୍ତ ଆମର ଚାଲିଲା। ତାପରେ ଆମେ 2 ଜଣ ପିନ୍ଧାପିନ୍ଧି କରିକି ନିଜ ନିଜ ଘରକୁ ଚାଲିଗଲୁ। ସେହିଦିନଠାରୁ ମ୍ୟାଡ଼ାମ୍ ସହିତ ମୁଁ ବହୁତ ଥର ଖେଳିଛି। ସିଏ ବି ମୋତେ ଭାରି ଭଲ ପାଆନ୍ତି। ଏବେ ତାଙ୍କର ବାହାଘର ହୋଇଯାଇଛି, ହେଲେ ବି ସିଏ ସୁଯୋଗ ଦେଖିକି ମୋତେ ତାଙ୍କ ଘରକୁ ଡାକି ନିଅନ୍ତି ଆଉ ତାଙ୍କ ସହିତ ଖେଳିବାକୁ ମୋତେ ବି ଭାରି ଭଲ ଲାଗେ। ତ ସାଙ୍ଗମାନେ, ଏଇ ଥିଲା ଆଜିର କାହାଣୀ। ଏମିତି କାହାଣୀ ଆହୁରି ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନରେ କ୍ଲିକ୍ କରି ଆମ ସହିତ ଯୋଡ଼ି ହୋଇକି ରୁହନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ କାହାଣୀ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।